ଜୟ ଜଗନ୍ନାଥ। ଆପଣମାନେ ଟିଭି ଡିବେଟରେ ଦେଖିବେ, ଯଦି ଦିଟା ଧର୍ମ ବିଷୟରେ ଯେତେବେଳେ ଚର୍ଚ୍ଚା ହେଉଥିବ ତାଙ୍କ ଭିତରେ ବାଦ ବିବାଦ ପିଟାପିଟି ହେବେ, କିନ୍ତୁ ଦିଟା ସାଇଣ୍ଟିଷ୍ଟଙ୍କ ଭିତରେ କେବେ ଝଗଡ଼ାଝାଟି ନଥାଏ, କାହିଁକିନା ତାର ଟେକ୍ନୋଲୋଜି ଟ୍ରାନ୍ସଫର ଥାଏ, ଯେଉଁଟାକି କୋଲାବୋରେସନ୍ସ ବୋଲି ବି କହନ୍ତି। ସେମିତି ଇଣ୍ଟରନ୍ୟାସନାଲି ଦେଶ ଦେଶ ଭିତରେ ଯେତେ ବି ଝଗଡ଼ାଝାଟି ଅଛି, କିନ୍ତୁ ଗୋଟେ ଇଣ୍ଟରନ୍ୟାସନାଲ କୋଲାବୋରେସନରେ ଗୋଟେ ବଡ଼ ପ୍ରୋଜେକ୍ଟ ତିଆରି ହେଇଛି, ଆଉ ସେଇଟା ହେଲା ହ୍ୟୁମାନର ସବୁଠୁ ବଡ଼ ଆଚିଭମେଣ୍ଟ ସେ ପ୍ରୋଜେକ୍ଟଟା, ଯେଉଁଟାକି ବନେଇବା ପାଇଁ $150 ବିଲିୟନ ପାଖାପାଖି ଖର୍ଚ୍ଚ ହେଇଛି। $1 ବିଲିୟନ କହିଲେ ଆଜିକା ଡେଟ୍ରେ ପାଖାପାଖି 8,000 କୋଟି ଟଙ୍କା। ଆଉ ସେଇଠି ଯଦି ଆମେ ଯାଇକି ବସିଯିବା, ଗୋଟେ ଦିନରେ 16 ଟାଇମ୍ ସନରାଇଜ ଆଉ ସନସେଟ୍ ଦେଖିପାରିବା। ସେ ଜାଗା ନାଁ ହେଲା ୱାର୍ଲଡର ସବୁଠୁ କୁଲେଷ୍ଟ ଫ୍ଲୋଟିଂ ସିଟି କୁହାଯାଏ, ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ। ସେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ଏବେ ଚର୍ଚ୍ଚାରେ କାହିଁକି ଥିଲା ନା, ଆମ କ୍ୟାପ୍ଟେନ୍ ଶୁଭ୍ରାଂଶୁ ଶୁକ୍ଲା ସେକେଣ୍ଡ ଇଣ୍ଡିଆନ ହିସାବରେ ସ୍ପେସ୍କୁ ଯାଇଥିଲେ। ଆଉ 5ଟା କଣ୍ଟ୍ରି ଇନିସିଆଲି ମିଶେଇକି କରିଥିଲେ, ୟୁଏସଏ, ରୁଷିଆ, ଜାପାନ, ୟୁରୋପିଆନ କଣ୍ଟ୍ରିଜ, କାନାଡା। ତ ଆମେ ସାଧାରଣ ଲୋକ ହିସାବରେ କ'ଣ ବୁଝିବା ସେଠି ହେଉଛି କ'ଣ, ବା ସେଠିକି ଗଲେ ଆମର ହବ କ'ଣ? ସେଟା ଜେନେରାଲି ରିସର୍ଚ୍ଚ ପାଇଁ ୟୁଜ୍ କରାଯାଇଥାଏ ଅଣ୍ଡର ମାଇକ୍ରୋଗ୍ରାଭିଟି। ସବୁଠୁ ମେଡିକାଲ ସାଇନ୍ସରେ ବହୁତ ହେଲ୍ପଫୁଲ୍ ହୁଏ। ସେଟା ଗୋଟେ କହନ୍ତି ପ୍ରୋଟିନ୍ କ୍ରିଷ୍ଟାଲାଇଜେସନ୍ସ ବୋଲି। ତାର ତ ସେ ପ୍ରୋଟିନ୍ କ୍ରିଷ୍ଟାଲାଇଜେସନଟା ଯଦି ଆମେ ଆର୍ଥରେ କରୁଛେ, ସେଟା ବହୁତ ସ୍ମଲର ଇନ୍ ସାଇଜ୍ ରହୁଛି, ୱେଲ୍ ଡିଫାଇନ୍ଡ ରହୁନି। କିନ୍ତୁ ଅଣ୍ଡର ମାଇକ୍ରୋଗ୍ରାଭିଟି ଯଦି ଆମେ କରୁଛେ ସେଟାକୁ, ତାହେଲେ ୱେଲ୍ ଡିଫାଇନ୍ଡ ରହୁଛି, ଯେଉଁଟାକି ରେଜଲ୍ଟ ବହୁତ ଫାଷ୍ଟ ଆଉ କ୍ୱିକ୍ ଆସିପାରୁଛି। ଯେଉଁଟାକି କାର୍ଡ଼ିଓଭାସ୍କୁଲାର ଡିଜିଜ୍, ଜେନେରାଲି କ୍ୟାନ୍ସର ଟ୍ରିଟମେଣ୍ଟରେ ସେ ପ୍ରୋସେସଟାକୁ ୟୁଜ୍ କରାହେଉଛି। ଆଉ ଗୋଟେ ତାଙ୍କର ରିସର୍ଚ୍ଚ ଅଛି, ଯେଉଁଟାକି ବିଗ୍ ଇମ୍ପାକ୍ଟ ପକେଇଛି ଆମମାନଙ୍କ ଡେଲି ଲାଇଫରେ। ସେଟା କୁହାହେଉଛି ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ସ୍ପିନ୍ ଅଫ୍ ଟେକ୍ନୋଲୋଜି ବୋଲି। ସେଥିରେ ଜାଣିଲେ ଯେତିକି ମେଡିକାଲ ଡିଭାଇସେସ୍ ଗୁଡ଼ା ଅଛି ତାର ଇମ୍ପ୍ରୁଭମେଣ୍ଟ କରାହେଇଛି, ଲାଇକ୍ ରୋବୋଟିକ୍ ସର୍ଜରୀ ଟୁଲ୍ସ, ଅଲ୍ଟ୍ରାସାଉଣ୍ଡ ଇମ୍ପ୍ରୁଭମେଣ୍ଟ, ୱାଟର ପ୍ୟୁରିଫିକେସନ ସିଷ୍ଟମ, ଆଡଭାନ୍ସ ମେଟେରିଆଲ ଅନ୍ ଫାୟାର ରେଜିଷ୍ଟାନ୍ସ କ୍ଲୋଥିଂ, ଟେଲିମେଡିସିନ୍ସ, ଏଇଗୁଡ଼ାକର ରିସର୍ଚ୍ଚ ସବୁ ସେମାନେ ସେଠି କରନ୍ତି। ତେଣୁ ସାଇନ୍ସରେ ସବୁବେଳେ କୋଲାବୋରେସନ୍ସ ଥାଏ, କିନ୍ତୁ ଲୋକଙ୍କ ଭିତରେ ମନମାଳିନ୍ୟ ଥାଏ, ସାଇଣ୍ଟିଷ୍ଟ ମାନଙ୍କର ହୁଏତ ନଥାଏ। ଜୟ ଜଗନ୍ନାଥ।